ଟେନ୍ସା ଡିଏଭି ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାଠାରେ ଥିବା ଡିଏଭି ପବ୍ଲିକ ସ୍କୁଲ ପକ୍ଷରୁ ଶିଶୁ ଦିବସ ମହାସମାରୋହରେ ଆଜି ସୋମବାର ପାଳିତ ହୋଇଯାଇଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଆମେ ଶିଶୁ ଦିବସ ଭାବେ ପାଳନ କରିଥାଉ। ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ରବି ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡିଏଭି ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ତଥା ବରସୁଆଁ ଲୌହଖଣିର ଭାରପ୍ରାପ୍ତ ମହାପ୍ରବନ୍ଧକ ତିଳକ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିନ୍ଦଲ ଲୌହଖଣିର ଉପସଭାପତି ପ୍ରମୋଦ କୁମାର ପାତ୍ର, ବରସୁଆଁ ଲୌହଖଣିର ପ୍ରଶାସନ ବିଭାଗର ଉପମହାପ୍ରବନ୍ଧକ ଜ୍ୟୋତିପ୍ରକାଶ ମିଶ୍ର, ଗାୟତ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ବିଦ୍ୟାଳୟ ପରିସର ମଧ୍ୟରେ ବିଜ୍ଞାନ, କଳା, ହସ୍ତକଳା ଆଦିର ପ୍ରଦର୍ଶନୀ ହୋଇଥିବା କାରୁକାର୍ଯ୍ୟକୁ ବୁଲି ଦେଖିଥିଲେ। ଉପସ୍ଥିତ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଶୁଭଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉତ୍ସବଟିକୁ ଉଦ୍ଘାଟନ କରାଯାଇଥିଲା। ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନେଇ ନୃତ୍ୟ, ସଙ୍ଗୀତ ଓ ଡ୍ରାମେବାଜ ଆଦିର ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ବିଚାରକଗଣ ଉପସ୍ଥିତ ହୋଇ ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରାଯାଇଥିଲା। ଏହିସବୁ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପରିଚାଳନା କମିଟି ତଥା ଟେନ୍ସାର ମାନ୍ୟଗଣ ବ୍ୟକ୍ତି ଅତିଥି ଭାବେ ଉପସ୍ଥିତ ଥିଲେ। 500ରୁ ଉର୍ଦ୍ଧ୍ୱ ଅଭିଭାବକ ତଥା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଭାସ୍କର ଚନ୍ଦ୍ର ମଙ୍ଗରାଜ ଓ ପୁରୁଷୋତ୍ତମ ବେହେରା ସୁଚାରୁ ରୂପେ ପରିଚାଳନା କରିଥିଲେ। ଅର୍ଚ୍ଚନା ପଟ୍ଟନାୟକଙ୍କ ନେତୃତ୍ୱରେ ନୃତ୍ୟ ପରିବେଷଣ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଶିକ୍ଷକ ସତ୍ୟପ୍ରକାଶ ସକ୍ସେନା ଧନ୍ୟବାଦ ପ୍ରଦାନ କରିଥିଲେ। ଟେନ୍ସା ଡିଏଭି ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟେନ୍ସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସ୍ୱାସାରି ଟିଭି।